ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆପଣ କେବେ ଭାବିଛନ୍ତି, ସବୁଠାରୁ ଭଲ ଝିଅ ବା ଭଲ ପୁଅ ଯିଏ ତା ପ୍ରେମିକ ବା ପ୍ରେମିକାକୁ ସବୁଠାରୁ ବେଶୀ ଭଲ ପାଏ, ପ୍ରେମ ପାଇଁ ଯିଏ ନିଜ ଜୀବନ ଦେଇପାରେ, କେବଳ ସେଇମାନେ ହିଁ ପ୍ରେମରେ ଧୋକା ପାଆନ୍ତି? ପ୍ରେମରେ ତାଙ୍କୁ କାହିଁକି ବେଓଫାଇ ସହିବାକୁ ପଡେ? ଏ ଭିଡିଓ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଓ ସ୍ପେଶିଆଲ ହେବାକୁ ଯାଉଛି। ଏମିତି ନଲେଜେବଲ ଭିଡିଓ ଦେଖିବାକୁ ଚାହୁଁଥିଲେ ଭିଡିଓକୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ। ଅଧିକାଂଶ ଖରାପ ଝିଅ ବା ପୁଅଙ୍କୁ ଭଲ ଜୀବନସାଥୀ ମିଳିଯାଏ, କିନ୍ତୁ ଭଲ ଲୋକମାନଙ୍କ ସହିତ ସବୁବେଳେ ଧୋକା ହୋଇଥାଏ, ଯିଏ ସଚ୍ଚା ହୃଦୟରେ ନିଜ ସମ୍ପର୍କ ନିଭାଏ। ଏହାର ବହୁତ କିଛି କାରଣ ଅଛି, କିନ୍ତୁ ଏ ଭିଡିଓରେ ମୁଁ ଆପଣଙ୍କୁ ପାଞ୍ଚଟି କାରଣ ଦର୍ଶାଇବି। ତେବେ ଚାଲନ୍ତୁ ଜାଣିବା। ପଏଣ୍ଟ ନମ୍ବର 1, ଅଧିକାଂଶ ପୁଅ ନିଜ ପାଷ୍ଟ ରିଲେସନସିପ ବିଷୟରେ ବର୍ତ୍ତମାନର ପାର୍ଟନରକୁ କିଛି କୁହନ୍ତିନି। କିନ୍ତୁ ଇମାନଦାର ପୁଅମାନେ, ଯିଏ ସଚ୍ଚା ହୃଦୟରେ ପ୍ରେମ କରନ୍ତି, ସେମାନେ ନିଜ ପାଷ୍ଟ ବିଷୟରେ ଝିଅକୁ ସବୁ କିଛି ଜଣାଇବା ପରେ ନୂଆ ସମ୍ପର୍କ ଆରମ୍ଭ କରନ୍ତି। ଏଥିରେ ଝିଅକୁ ସବୁବେଳେ ସନ୍ଦେହ ରହିଥାଏ ଯେ ସେ ପୂର୍ବରୁ କାହାକୁ ଛାଡି ତା ପାଖକୁ ଆସିପାରୁଛି, ତ ତାକୁ ଛାଡି ଆଉ କାହା ପାଖକୁ କାହିଁକି ନ ଯିବ? ଏ କଥାକୁ ନେଇ ଝିଅମାନଙ୍କ ମନରେ ସବୁବେଳେ ଡର ରହିଥାଏ। ସାଧାରଣତଃ କୌଣସି ରିସ୍ତାକୁ ନିଭାଇବା ପାଇଁ ସବୁଠୁ ବଡ କାରଣ ହେଉଛି ବିଶ୍ୱାସ। ବିଶ୍ୱାସ ତୁଟିଗଲେ ସବୁକିଛି ନଷ୍ଟ ହୋଇଯାଏ। ପଏଣ୍ଟ ନମ୍ବର 2, ଅଧିକାଂଶ ଭଲ ପୁଅମାନେ କମାଣ୍ଡିଂ ହୋଇଥାନ୍ତି। ସେମାନେ ନିଜ ପାର୍ଟନରକୁ ନିଜ ଇଙ୍ଗିତରେ ଚଳାଇବାକୁ ପସନ୍ଦ କରନ୍ତି, ମାନେ ଝିଅକୁ ନିଜ ଇଶାରାରେ ନଚାଇଥାନ୍ତି। କିନ୍ତୁ ଜରୁରୀ ନୁହେଁ ଯେ ତାଙ୍କର ଏ ବ୍ୟବହାର ସବୁ ଝିଅକୁ ପସନ୍ଦ ଆସିବ। ଅଧିକାଂଶ ଝିଅଙ୍କୁ ଏସବୁ ପସନ୍ଦ ନୁହେଁ। ଝିଅ କେବେ ବି ଚାହେଁନି କେହି ତାକୁ ଇଶାରାରେ ଚଳାଇବାକୁ ବାଧ୍ୟ କରୁ। ଏମିତି କରି ସେମାନେ ତାଙ୍କ ପାର୍ଟନରକୁ ସୁରକ୍ଷିତ ରଖିବାକୁ ଚାହାନ୍ତି। ପଏଣ୍ଟ ନମ୍ବର 3, କେତେ ପୁଅ ଅଛନ୍ତି, ସେମାନେ ବହୁତ ନିୟମ କାନୁନରେ ସମ୍ପର୍କ ନିଭାନ୍ତି। ସେମାନେ ଭାବନ୍ତି ତାଙ୍କ ଲାଇଫ ଏମିତି ସବୁ ନିୟମ କାନୁନ ଅନୁସାରେ ଚାଲୁ ଓ ତାଙ୍କ ପାର୍ଟନର ବି ଏଇ ନିୟମ କାନୁନ ଅନୁସାରେ ପରିଚାଳିତ ହେଉ। କିନ୍ତୁ ଏତେ କଡ଼ାକଡ଼ି ନିୟମ କାନୁନ ଓ ପାବନ୍ଦି ଭିତରେ ଚଳିବାକୁ ସବୁ ଝିଅ ବା ସବୁ ପୁଅଙ୍କୁ ପସନ୍ଦ ନଥାଏ। ପଏଣ୍ଟ ନମ୍ବର 4, ଜରୁରତ ଠାରୁ ଅଧିକ ଖିଆଲ ରଖିବା। ଏମିତି ପ୍ରେମୀ କାହାକୁ ପସନ୍ଦ ନୁହନ୍ତି। ଅଧିକ କେୟାର କରିବା, ପ୍ରତି କଥାରେ ପାବନ୍ଦି ଲଗାଇବା ମନୋଭାବ ସମସ୍ତଙ୍କୁ ବନ୍ଧନ ଭଳି ଲାଗେ। ସବୁ ଝିଅ ବା ପୁଅ ନିଜ ନିଜ ତରିକାରେ ଜୀବନ ବିତାଇବାକୁ ପସନ୍ଦ କରନ୍ତି। ତାଙ୍କୁ ପ୍ରେମ ଦରକାର, କିନ୍ତୁ ଜରୁରତ ଠାରୁ ଅଧିକ କେୟାର କରିବା ବା ଅଧିକ ପ୍ରେମ କରିବାଟା ତାଙ୍କୁ ଇରିଟେଟ୍ ଲାଗିଥାଏ ଓ ସେମାନେ ସମ୍ପର୍କ ତୁଟାଇବାକୁ ସବୁବେଳେ ଚିନ୍ତା କରନ୍ତି। ପଏଣ୍ଟ ନମ୍ବର 5, ଆପଣ ମାନନ୍ତୁ ବା ନ ମାନନ୍ତୁ, କିନ୍ତୁ ଏ କଥା ସତ ଯେ ଏମିତି ପୁଅ ବା ଝିଅମାନେ ସବୁବେଳେ ନିଜ ଭିତରେ ସୀମିତ ରୁହନ୍ତି। ତାଙ୍କୁ ଲାଗେ ସେମାନେ ଯାହା ସବୁ କରନ୍ତି ଓ ଯାହା ସବୁ କୁହନ୍ତି, ସେ ସବୁ ବିଲକୁଲ ଠିକ୍। ସେମାନେ ନିଜ ଇଶାରାରେ ତାଙ୍କ ସାଥୀଙ୍କୁ ସବୁବେଳେ ନଚାଇବାକୁ ପସନ୍ଦ କରନ୍ତି। ଏମିତି ମଣିଷ ସହିତ କେହି ପୁଅ ବା ଝିଅମାନେ ରହିବାକୁ କେବେ ବି ପସନ୍ଦ କରନ୍ତିନି।